ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ସବୁଜ ଦେଖାଯାଉଛି। ମୁଁ ତୋଳିବାକୁ ଆସିଛି ହିଡ଼ିମିଚା ଶାଗ, କିନ୍ତୁ କିଛି ବି ଆଣିନାହିଁ। ତ ସେଥିପାଇଁ ସାରୁ ପତ୍ର ଦୁଇଟା କାଟିକି ହିଡ଼ିମିଚା ଶାଗ ତୋଳିକି ନେଇ ଆସିଛି। ବର୍ତ୍ତମାନ ଆମ ଝିଅ ସେଥିରେ ଅଲଗା ଘାସ ଗୁଡ଼ାକ ଯେଉଁ ଅଛି କାଢ଼ିକି ଅଲଗା ସଫା କରିକି ହିଡ଼ିମିଚା ଶାଗକୁ ଏମିତି ଥାଳିରେ ରଖିଦେଇଛି। ବର୍ତ୍ତମାନ ମୁଁ ଅଧଘଣ୍ଟେ ପୂର୍ବରୁ ଅରୁଆ ଚାଉଳକୁ ପାଣିରେ ଭିଜେଇ ଦେଇଥିଲି। ସେ ଅରୁଆ ଚାଉଳକୁ ବର୍ତ୍ତମାନ ଗ୍ରାଇଣ୍ଡରରେ ପେଷିବି। ସେ ଚାଉଳ ବର୍ତ୍ତମାନ ଗ୍ରାଇଣ୍ଡରରେ ଦେଲି। ତା ଦେହରୁ ଗୋଟେ ଧାନ ବାହାରିଲା, ତାକୁ ବାହାରକୁ କାଢ଼ିକି ରଖିଦେଲି, ପକେଇ ଦେଇଛି। ତାପରେ କ'ଣ କଲି ନା ସେଥିରେ ହିଡ଼ିମିଚା ଶାଗ, କିଛି କଟା ପିଆଜ ଆଉ ରସୁଣ, କଞ୍ଚାଲଙ୍କା, ଜିରା ଦେଇକି ତାକୁ ଗ୍ରାଇଣ୍ଡରରେ ପେଷିଦେଲି। ପେଷିଦେଲେ ଆମର ପେଷ୍ଟ ପ୍ରସ୍ତୁତ ହେଇଗଲା। ତାପରେ ସେଥିରେ କାଟିକି ଗୋଟେ ଛୋଟ ଛୋଟ କରିକି ଆଳୁ ଆଉ ପିଆଜ ଦେଲି। ତାପରେ ଲଙ୍କାଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ, କାରଣ ଏଇଟା ପିତା ଶାଗ ଟିକେ ଅଧିକ ଲାଗେ। ସେଥିରେ ହଳଦୀ ଗୁଣ୍ଡ ପକେଇକି ଗୋଳେଇ ନେଲି। ଗୋଳେଇ ଗଲା ପରେ ତାକୁ କ'ଣ କଲି ନା ବର୍ତ୍ତମାନ ଚୁଲି ଲଗେଇକି ତାୱା ଗରମ ହେଲା ପରେ ତେଲ ଦେଇଦେଲି। ତେଲ ଦେଇ ସାରିକି ସେ ଯେଉଁ ପେଷ୍ଟଟାକୁ ଏମିତି ବରା ଭଳିଆ ଛୋଟ ଛୋଟ କରିକି ଦେଇଦେଲି। ତାପରେ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେବା ଦ୍ୱାରା କ'ଣ ହେଲା ନା ଆଳୁ ଯେଉଁ ଅଛି କଞ୍ଚା ଆଳୁଟା ତେ ଭଲ ଭାବରେ ସିଝିଯିବ। ଗୋଟେ ସାଇଡ଼୍ ସିଝିଗଲା ପରେ ତାକୁ କ'ଣ କଲା, ଆଉ ଗୋଟେ ସାଇଡ଼୍ ଏମିତିକା ନଉଟେଇ ଦେଇକି ତାକୁ ଫେର କ'ଣ କଲି ନା ସେଇ ଘୋଡ଼ଣୀଟା ଘୋଡ଼େଇ ଦେଲି, ଯାହାଦ୍ୱାରା କି ଆଳୁଟା ଭଲ ଭାବରେ ସିଝିବ, ବରା ଗୁଡ଼ାକ ଖାଇବାକୁ ଭଲ ଲାଗିବ। ଏଇ ଯେଉଁ ହିଡ଼ିମିଚା ଶାଗ ଦେହ ପାଇଁ ବହୁତ ଉପକାରୀ। ଏଇଟା ଆୟୁର୍ବେଦିକ ମେଡ଼ିସିନ ଭାବରେ ବ୍ୟବହାର ହୋଇଥାଏ। ଯେମିତି ଡାଇବେଟିସ୍ କଣ୍ଟ୍ରୋଲ ରହିଥାଏ, ରକ୍ତ ପରିଷ୍କାର ହେଇଥାଏ, ହଜମ ଶକ୍ତି ବଢ଼େଇଥାଏ, ଛୋଟ ପିଲା ବି ବଡ଼ ସମସ୍ତଙ୍କ ପାଇଁ ଉପକାରୀ ହେଇଥାଏ, ସ୍ମରଣ ଶକ୍ତି ବଢ଼େଇଥାଏ। ଅନେକ ଅନେକ ଏହାର ଉପକାର ଅଛି। କିନ୍ତୁ ଆଳୁ ପରଠା ଯୋଗୁଁ ଆମ ମାଆ ଖାଇବାକୁ ବାହାରିବେନି, ତାଙ୍କୁ ଡାଇବେଟିସ୍ ଅଛି। ତ ସେଥିପାଇଁ କ'ଣ କଲି ନା ବେସନରେ ଲଙ୍କା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇକି ପେଷ୍ଟ ପ୍ରସ୍ତୁତ କରିକି ତେଲ ଗରମ ହେଲା ପରେ କେବଳ ସେ ଯେଉଁ ହିଡ଼ିମିଚା ଶାଗ ପତ୍ରକୁ 4-5ଟା ଲେଖା ନେଇକି ଏମିତିକା ପୁରା କଡ଼େଇ ତେଲରେ ପୁରା ବରା ଭଳିଆ ଛାଣିଦେଲି। ଛାଣି ଦେଇକି ବର୍ତ୍ତମାନ ଆମର ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଏମିତି କରିଦେଲି। ତାପରେ ଆମର ବରା ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ହିଡ଼ିମିଚା ଶାଗ ଭଲ ଲାଗେ ତାହେଲେ ଆପଣମାନେ ଏମିତି ଖାଆନ୍ତୁ। କେମିତି ଲାଗିଲା ନିଜେ ମୋତେ ତାଙ୍କର ମତାମତ